ବେଙ୍ଗାଲୁରୁ ଦଳାଚକଟା ଘଟଣାର ନୂଆ ତଥ୍ୟ। ପୋଲିସକୁ ନ ଜଣାଇ ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କରିଥିଲା ଆରସିବି। ବେଙ୍ଗାଲୁରୁ ଆରସିବି ବିଜୟ ଉତ୍ସବ ସମୟରେ ହୋଇଥିଲା ଦଳାଚକଟା। ଆରସିବି ବେଙ୍ଗାଲୁରୁ ପୋଲିସକୁ ନ ଜଣାଇ ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କରିଥିଲା। ଏଭଳି ତଥ୍ୟ ପ୍ରଦାନ କରିଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ହାଇକୋର୍ଟ ନିଜସ୍ୱ କେସ୍ ରୁଜୁ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ କର୍ଣ୍ଣାଟକ ସରକାରଙ୍କର ହାଇକୋର୍ଟରେ ତଥ୍ୟ ଦାଖଲ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ତଥ୍ୟ ପ୍ରଦାନ ପରେ ହାଇକୋର୍ଟ ସର୍ବସାଧାରଣ ତଥ୍ୟ କରିଛନ୍ତି। ଏହି ତଥ୍ୟ ଆସିବା ପରେ ପରେ ଆଗାମୀ ତଦନ୍ତ କ'ଣ ହେବ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ। ବେଙ୍ଗଲୋର ଦଳାଚକଟା ଘଟଣା। ଆରସିବି ବିଜୟ ଉତ୍ସବ ପାଳନ ବେଳେ ଦଳାଚକଟା ଘଟଣାରେ ଆସିଛି ନୂଆ ତଥ୍ୟ। ଯେତେବେଳେ ଦଳାଚକଟାରେ ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା, ଏ ନେଇ ସରକାରକୁ ଘାରିଥିଲା ବିରୋଧୀ। ଏପଟେ କର୍ଣ୍ଣାଟକ ହାଇକୋର୍ଟରେ କେସ୍ ରୁଜୁ ହୋଇଥିଲା, ଯାହାକି ଯଦି ସୂଚନା ଦେବାକୁ ଚାହେଁ, କର୍ଣ୍ଣାଟକ ହାଇକୋର୍ଟରେ ଯେତେବେଳେ ନିଜସ୍ୱ ପକ୍ଷରୁ କେସ୍ ରୁଜୁ ହୋଇଥିଲା, ଏହି ଘଟଣାରେ ଆସିଛି ଏକ ନୂଆ ତଥ୍ୟ। କର୍ଣ୍ଣାଟକ ହାଇକୋର୍ଟଙ୍କ ଶୁଣାଣି ବେଳେ କର୍ଣ୍ଣାଟକ ସରକାର ଯାହା ସୂଚନା ଦେଇଛନ୍ତି, ତାହା ଗୋଟେ ସାଂଘାତିକ ଅଭିଯୋଗ ଆସୁଛି ଆରସିବି ବିରୁଦ୍ଧରେ। କର୍ଣ୍ଣାଟକ ସରକାର ଏଭଳି ସୂଚନା ଦେଇଛନ୍ତି ଯେ ଆରସିବି କାଳେ ତାର ନିଜ ସୋସିଆଲ ହ୍ୟାଣ୍ଡଲରେ ଜନସାଧାରଣଙ୍କୁ ନିଜସ୍ୱ ହିସାବରେ ନିମନ୍ତ୍ରଣ କରିଥିଲା, ଯାହାକି ପୋଲିସକୁ ନ ଜଣେଇ। ଯେଉଁ ଏଭଳି ସାଂଘାତିକ ତଥ୍ୟ ଆସିଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। କିନ୍ତୁ ଗୋଟେ କଥା କହି ରଖେ, ଏହି ଘଟଣାକୁ ଗୋପନ ରଖିବାକୁ କାଳେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ହାଇକୋର୍ଟକୁ କୁହାଯାଇଥିଲା, ହାଇକୋର୍ଟକୁ ଅନୁରୋଧ କରାଯାଇଥିଲା। କିନ୍ତୁ ଅପରପକ୍ଷରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏଭଳି ଘଟଣାକୁ ଗୋପନୀୟ ରଖିବା ଉଚିତ ନୁହେଁ କି ଆଇନଗତ ନୁହେଁ। କିନ୍ତୁ ଆଉ ଗୋଟେ ସୂଚନା ମୁଁ କହିବାକୁ ରଖେ, ଯେତେବେଳେ ଆରସିବି ବିରୁଦ୍ଧରେ ଓ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ କର୍ମକର୍ତ୍ତାଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇଥିଲା, ପରବର୍ତ୍ତୀ ସମୟରେ ଏହି ଘଟଣାରେ ଗିରଫ ମଧ୍ୟ ହୋଇଥିଲେ ଏବଂ ଆରସିବି ପକ୍ଷରୁ ମଧ୍ୟ କର୍ଣ୍ଣାଟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ଅପରପକ୍ଷରେ ଦେଖିଲେ, ସରକାର, ଆରସିବି ଓ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ, ୟାରି ଭିତରେ ଅନେକ ଗୁଡ଼ିଏ ତଥ୍ୟ ଆସୁଛି। ଆରସିବି କାହିଁକି ମନେ ମନେ ଜନସାଧାରଣଙ୍କୁ ନିମନ୍ତ୍ରଣ ଦେଲା? କାହିଁକି ବିନା ପୋଲିସକୁ ନ ଜଣାଇ ନିମନ୍ତ୍ରଣ ଦେଲା? ଯାହା କର୍ଣ୍ଣାଟକ ସରକାର ସୂଚନା ଦେଇଥିବା ବେଳେ, ତଦନ୍ତ ରିପୋର୍ଟ ଦାଖଲ କରିଥିଲା ବେଳେ ହାଇକୋର୍ଟ ଏଭଳି ସୂଚନା ଦେଇଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଏଠି ଗୋଟେ ପ୍ରଶ୍ନ ଉଠୁଛି, ବିନା ପୋଲିସ ପ୍ରୋଟେକ୍ସନରେ, ବିନା ପୋଲିସ ସୂଚନାରେ କାହିଁକି ଏଭଳି ନିଷ୍ପତ୍ତି ନେଲା ଆରସିବି? ତାକୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଅପରପକ୍ଷରେ ଆମେ ଯଦି କହିବା, କର୍ଣ୍ଣାଟକ ସରକାର ପୋଲିସ ଅଧିକାରୀଙ୍କୁ ନିଲମ୍ବନ ମଧ୍ୟ କରିଥିଲେ। ତେବେ ଘଟଣାରକୁ ଆମେ ଯଦି ଦେଖିବା, ଏଠି ଦୋଷ କାହାର, ଯାହାଫଳରେ 11 ଜଣଙ୍କର ପ୍ରାଣ ହରାଇଲା? ମୋଟାମୋଟି ଆମେ ଯଦି କହିବା, କର୍ଣ୍ଣାଟକରେ ଯେହେତୁ କର୍ଣ୍ଣାଟକ ହାଇକୋର୍ଟରେ ତଦନ୍ତ ଚାଲିଛି, ଆଗକୁ ଆରସିବି ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ବା ଏଇ ଘଟଣାରେ, ଏଇ ଦଳାଚକଟା ଘଟଣାରେ କ'ଣ ତଦନ୍ତ ହେଉଛି, କିଏ ଦୋଷୀ ସାବ୍ୟସ୍ତ ହେଉଛି, କାହାକୁ ଦଣ୍ଡ ମିଳୁଛି, ତାହା ଅପେକ୍ଷା ରହିଲା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।